ओं नमो भगवते वासुदेवाय। प्रथम स्कंद 19 अध्याय। गंगा कूଳରେ उपवासी होई रहन्ते राजा आसी, तहि मिलिले शुक मुनि 19ରେ एही बाणी। सुत कहन्ति अनुरागे सैनक आदि ऋषि आगे। सुत उवाच से मोहिपति परीक्षित, चिंता निमग्न दुख चित्त। एकांते बसी विचारोई, निंदित कर्म कली मुहि। अर्जित कर्म बस होई, गुरु जे सने शिक्षा देई। अनार्य प्राणींक बेभारे, कुकर्म कली ए संसारे। निर्दोष ब्राह्मणर गळे, सर्प मुदेली धनु हुळे। निश्चल जोगे तार ध्यान, न जानी हेली हत ज्ञान। देव हेलन कर्म कली, निकटे संकट लभिली। ए पाप विनाशन हेतु, बेगे विधाता मते चिंतु। ए कर्म पुणी मुझे मन्ते, केबे हे न कल्पई चिते। ब्राह्मण क्रोध दावानल, ए मोर राज्य धन बल। आत्मार संगे दहु मोते, ए कर्म न करे जे मन्ते। गद्युज देवंक हिंसने, दुर्बुद्धि न स्फुरु मने। एमन्ते विचारु विषादे, वृत्तान्त शुभे जनबादे। उरोग ब्राह्मणर गळे, राजा जे देले धनु हुळे। तार बालक साप देला, तक्षक दंशी बोबोइला। शपथ दिन शेष काळे, राजांकु दंशी बसे बळे। एमंत जन मुखु शुणी, मने सानंद नृपमणि। बोले ए मते बेगे खाऊ, ए मोर कूळे ताप नहु। जेमन्ते येह परलोके, मरणे न पड़ई दुखे। एमंत निश्चय विचारी, राज संपद परिहरी। चिंतिला कृष्ण पाद पृष्ठ, सेवन बिना नाही श्रेष्ठ। कृष्णर पाद पद्म जले, प्रवेश जाई गंगा कूळे। श्रीकृष्ण चरण तुलसी, पाद दौदके जे मिसी। श्रीकृष्ण चरण तुलसी, पाद उदक रे जे मिसी। अति पवित्र बहे बारी, उभय लोक पाप हरि। प्राणीर प्राण त्याग काळे, केबा न बसे तार कूळे। पांडव वंशे कीर्तिकर, सकल राजा मध्ये बर। से सुर नदी तीरे जाई, चित्ते गोविंद पद ध्याई। विषय संग दूर करी, अन्य उदक परिहरी। मुनिक व्रते से निश्चले, मन निवेशी गंगा जले। से कथा शुणी मुनि जने, जे अबा थिले गिरि बने। निज निवास उपेखिले, हस्तिना नगरे मिलिले। जे अबा थिले जेउ देशे, राजांकु देखिबार आसे। संगते घेनी शिष्यगण, उपरे अशेष ब्राह्मण। तांक महिमा केबा कहे, तीर्थ पवित्र तांक देहे। तीर्थ गमन छल करी, प्रवेश जहि दंडधारी। अत्रि वसिष्ठ रिष्ट नेमि, च्यवन भरद्वाज घेनी।
ଭୃଗୁ ଅଙ୍ଗିରା ପରାଶର ଉତ୍ତଥ୍ୟ ଗାଧୀର କୁମର ଇନ୍ଦ୍ର ପ୍ରମୋଦ ମେଧାତିଥି ଦେବଳ ଆଷ୍ଟ୍ରୀ ସେଣ ଜ୍ୟୋତି ସୁବାହୁ ଭର ଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବଶ ପିପଳାୟନ ଅର୍ବ୍ୟ ମୁନି ବ୍ୟାସ ନାରଦ କୁମ୍ଭ ଯୋନି ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇ ବେନି ହସ୍ତ ବନ୍ଦିଲା ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ ସୁଖେ ବସିଲେ ମୁନି ଗଣେ ପୁଣି ହିଁ ରାଜା ପରଣାମେ କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ କୃତ୍ୟ ହୋଇ ରାଜା ପରୀକ୍ଷିତ ଉବାଚ ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚେ ଜାଣିଲେ ଧନ୍ୟ ଧନ୍ୟ ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ବିଜେ କଲେ ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମେ ଉକତ ଯେ ଏହା ଲଙ୍ଘେ ଦୁଷ୍ଟପଣେ ଦୁଃଖିତ ହୋଇ ତତକ୍ଷଣେ ସେ ବିପ୍ରେ ଆସି ଯାର ପାଶେ ବସନ୍ତି ମନ ରହରସେ ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା ଅପରାଧ କଲି ବିପ୍ରକୂଳେ ଦେଖ ମୋହର ଅନ୍ତକାଳେ ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି ବ୍ରାହ୍ମଣ ସ୍ଥାପ କପାନଳ ଏ ମୋର ବୈରାଗ୍ୟର ମୂଳ ଯେ କର୍ମ କଲେ ଏ ସଂସାରେ ପ୍ରାଣୀ ତରନ୍ତି ମାୟା ଘୋରେ ତୁମ୍ଭର ଅନୁଗ୍ରହେ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ କୃଷ୍ଣ ଚରଣେ ମତି ହେଉ କୁହୁକ ତକ୍ଷକ ବା ଖାଉ ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର କୃଷ୍ଣ ବିଷये ହେଉ ମତି ତାର ସେବକ ସଙ୍ଗ ଗତି ମୋହର କର୍ମ ଫଳ ଲୋଇ ଜନ୍ମ ଲଭିବି ଯହିଁ ତହିଁ ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ ଶରଣାଗତ ବୋଲି ମୁହିଁ ହେବି ପ୍ରେଭାବ ଦୟା ବହି ସକଳ ଯିବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ ଏମନ୍ତ ମୋତେ ଦିଅ ବର ତୁମ୍ଭ ଚରଣେ ନମସ୍କାର ଏମନ୍ତ ମୁନି କି ଜଣାଇ କୃଷ୍ଣ ଚରଣେ ମନ ଦେଇ ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ ଗଙ୍ଗା ଦକ୍ଷିଣ କୂଳେ ଶୋଇ କରୁଣା ଜଳେ ଦୃଷ୍ଟ୍ୟ ଦେଇ ଯେ ଜନ୍ମେ ଜୟ ସୁତ ସ୍ତାର ତାସିରେ ଦେଇ ରାଜ୍ୟଭାର ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ ଗଗନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନି ଗଣ ଶୁଣି ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ
ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ। ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳପାନେ। ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖୁ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହିତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେହ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦେ ଯେମନ୍ତ ଦେହ ବନ୍ତେ ସ୍ୱର୍ଗରେ ଦେବଙ୍କ ଗ୍ରତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯିବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ତେମନ୍ତେ ଅନୁଗ୍ରହ ଚିତ୍ତେ ତୁମ୍ଭେ ଆଗତ ପରହିତେ। ଏବେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର ଜଳେ ଥାଇ। ଏବେ କି କୃତ୍ୟ ଅଛି ମତେ କହ ସକଳେ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗରେ ମରଣୁ କିବା କର ତରେ। ଏମନ୍ତ ପୁଛୁଁ ରାଜ ଋଷି ସୁକ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଆଶ୍ରମ ଚିହ୍ନ ହୀନ ଅଙ୍ଗ କ୍ଷଣ କ୍ଷଣ କେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ଅବଦ ସୁନ୍ଦର ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପାଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୂଢ଼ ଜତୃ ସାଜେ ତୁଙ୍ଗ ବକ୍ଷ ସ୍ଥଳ ବିରାଜେ। ତ୍ରିବଳି କୁକ୍ଷି ମନୋହର ଆବର୍ତ୍ତ ନାଭି ସୁଗଭୀର। ବିକର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ପ୍ରଲମ୍ବ ଭୁଜ ଜାନୁ ଯାଏ ଦିଶେ ଅମର ବର ପ୍ରାଏ। ଶରୀର ବର୍ଣ୍ଣ ରୁଚି ଶ୍ୟାମ ରୂପେ ତୁଳିତ ନୋହେ କାମ। କିୟବା ଦେବା ପଟାନ୍ତର କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କ ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ସୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ ସୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ ସେ ସୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର
ଅକୁଣ୍ଠ ଧୀଷଣା ଯାହାର ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲେ ବେନି କର। ନିର୍ମଳ ବାକ୍ୟ ସୁଧାଧାର ମୁନିଙ୍କି ଚାହିଁ ନୃପବର ପୁଛଇବେନି କର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ରାଜା ପରୀକ୍ଷିତ ଉବାଚ ଆଜ ମୋହର ଜନ୍ମ ଧନ୍ୟ କ୍ଷତ୍ରିୟ ବଂଶେ ବିଦ୍ୟମାନ ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ୍ତ ବ୍ରହ୍ମ ଋଷି ଦେଖି ମୋ ଆତ୍ମା କୃତକୃତ୍ୟ ଦେହକୁ କଲି ତୀର୍ଥଭୂତ ଯାହାର ସ୍ମରଣ ବିଶ୍ୱାସ ପବିତ୍ର କରେ ଗୃହବାସ ତାହାର ଦର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ ସ୍ପରଶ ପାଦ ଜଳ ଯହିଁ ସକଳ ତୀର୍ଥ ଫଳ ତହିଁ ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ ଯେତେ ଦୁରିତ ଦେହେ ଥିଲା ତୁମ୍ଭ ସନ୍ନିଧ୍ୟେ ଦୂର ଗଲା ବିଷ୍ଣୁର ତେଜ ମହାଘୋରେ ଯେମନ୍ତ ନିଶନ୍ତି ଅସୁରେ ଆଜ ମଣିଲି ମୋତେ ହରି ପାଣ୍ଡବ ସ୍ନେହେ ପ୍ରୀତି କରି ବାନ୍ଧବ ପ୍ରିୟ ବ୍ରହ୍ମ ରାଶି ଯେହ୍ନେ ପାଣ୍ଡବ ଗୃହେ ଆସି ତାହାଙ୍କ ଗୋତ୍ର ଯେଣୁ ମୁହିଁ ତେଣୁ ସଦୟ ମୋର ହୋଇ କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ ଅବ୍ୟକ୍ତ ଗତି ଯେ ତୁମ୍ଭର କେ ତାହା କରିବ ଗୋଚର ମରଣ କାଳେ ତୁମ୍ଭ ସଙ୍ଗେ ତରିଲି ଏ ଭବ ତରଙ୍ଗେ ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେହ୍ନେ ଅଚଳ ମହାମେରୁ ଦେଖ ମୋ ଜୀବ ଯିବା କାଳେ କିବା ସାଧିବି ମୋହି ତଳେ କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତେ କିବା ବଦନ ଉଚ୍ଚାରଣ ଭଜିବି କାହାର ଚରଣ ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନ ରହ ମନ ସ୍ଥିରେ ଗୋଦୋହ ମାତ୍ରେ ତୁମ୍ଭ ଗତି ଏଣୁ ମୋହର ମନେ ଭ୍ରାନ୍ତି କହନ୍ତି ସୁତ ଶୁଦ୍ଧ ମନେ ଶୁଣ ସକଳ ମୁନି ଜନେ। ସୁତ ଉବାଚ ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦେ ଶୁକ ମୁନି ଶୁଣି ହରଷେ ମୁଦ୍ରିତ ଲୋଚନ ଚିତେ ଚିନ୍ତିଲେ ଭଗବାନ ସେ ମୁନି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ପ୍ରଥମ ସ୍କନ୍ଧେ ଶୁକାଗମନଂ ନାମ ଊନବିଂଶୋऽଧ୍ୟାୟଃ ସମାପ୍ତୟଂ ପ୍ରଥମ ସ୍କନ୍ଧ। ଓಂ ନମଃ ଭଗବତେ ବାସୁଦେବାୟ।